ଏକ ନମ୍ବର ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ମଇଁଷି, ଅପସନ୍ ବି ଗାଈ, ଅପସନ୍ ସି ବିଲେଇ, ଅପସନ୍ ଡି ହିପୋ। ଉତ୍ତର ଅପସନ୍ ଡି ହିପୋ। 2 ନମ୍ବର ପ୍ରଶ୍ନ, କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ଅଛି? ଅପସନ୍ ଏ ଭାରତ, ଅପସନ୍ ବି ଭୁଟାନ, ଅପସନ୍ ସି ରୁଷ, ଅପସନ୍ ଡି ଚୀନ। ଉତ୍ତର ଅପସନ୍ ଡି ଚୀନ। 3 ନମ୍ବର ପ୍ରଶ୍ନ, ପ୍ରଥମେ ଚାନ୍ଦ ଉପରେ କେଉଁ ଗଛ ଲଗାଯାଇଥିଲା? ଅପସନ୍ ଏ ସେଓ ଗଛ, ଅପସନ୍ ବି ଗୋଲାପ ଗଛ, ଅପସନ୍ ସି କପାସ ଗଛ, ଅପସନ୍ ଡି ବେଦେନା ଗଛ। ଉତ୍ତର ଅପସନ୍ ସି କପାସ ଗଛ। 4 ନମ୍ବର ପ୍ରଶ୍ନ, ଏମିତି କେଉଁ ସମୁଦ୍ର ଅଛି ସେଥିରେ କେହି ବି ବୁଡ଼ି ପାରିବେ ନାହିଁ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ମୃତସାଗର, ଅପସନ୍ ଡି ଆର୍କଟିକା ମହାସାଗର। ଉତ୍ତର ଅପସନ୍ ସି ମୃତସାଗର। 5 ନମ୍ବର ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଅପସନ୍ ଏ ନେପାଳ, ଅପସନ୍ ବି ଭୁଟାନ, ଅପସନ୍ ସି ଇସ୍ରାଏଲ, ଅପସନ୍ ଡି ଇଜିପ୍ଟ। ଉତ୍ତର ଅପସନ୍ ଡି ଇଜିପ୍ଟ। 6 ନମ୍ବର ପ୍ରଶ୍ନ, ହାତୀ କେଉଁ ରଙ୍ଗ ଦେଖିଲେ ପାଗଳ ହୋଇଯାଇଥାଏ? ଅପସନ୍ ଏ ଲାଲ, ଅପସନ୍ ବି କଳା, ଅପସନ୍ ସି ହଳଦିଆ, ଅପସନ୍ ଡି ସବୁଜ। ଉତ୍ତର ଅପସନ୍ ସି ହଳଦିଆ। 7 ନମ୍ବର ପ୍ରଶ୍ନ, କ୍ଷୀର ସହିତ କ'ଣ ଖାଇଲେ ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଯାଇଥାଏ? ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି ଚାଉଳ, ଅପସନ୍ ଡି ରୁଟି। ଉତ୍ତର ଅପସନ୍ ବି ବିରି ଡାଲି। 8 ନମ୍ବର ପ୍ରଶ୍ନ, ଦୁନିଆର ଛାତ କାହାକୁ କୁହାଯାଏ? ଅପସନ୍ ଏ ଇସ୍ରାଏଲ, ଅପସନ୍ ବି ଜାପାନ, ଅପସନ୍ ସି ତିବ୍ବତ, ଅପସନ୍ ଡି ଆମେରିକା। ଉତ୍ତର ଅପସନ୍ ବି ଜାପାନ। 9 ନମ୍ବର ପ୍ରଶ୍ନ, ଭାରତର କେଉଁ ନୋଟ ଉପରେ ମଙ୍ଗଳୟାନର ଫଟୋ ଅଛି? ଅପସନ୍ ଏ 1000 ଟଙ୍କା, ଅପସନ୍ ବି 2000 ଟଙ୍କା, ଅପସନ୍ ସି 500 ଟଙ୍କା, ଅପସନ୍ ଡି 20 ଟଙ୍କା। ଉତ୍ତର ଅପସନ୍ ବି 2000 ଟଙ୍କା। ତାର ଆୟୁକାଳ କେତେ ହୋଇଥାଏ? ଅପସନ୍ ଏ 12 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 1 ବର୍ଷ, ଅପସନ୍ ଡି 18 ମାସ। ଉତ୍ତର ଅପସନ୍ ଏ 12 ଦିନ।